ଆଜି ହେଉଛି ଭାଇଚାରାର ଦିବସ ହୋଲି। ଛତ୍ରପୁର ସହରରେ ଲୋକେ ରଙ୍ଗ ଖେଳି ହୋଲିକୁ ଧୁମଧାମରେ ପାଳନ କରୁଥିବା ବେଳେ ନାଚି ଗାଇ ଏହି ଦିବସକୁ ମନଭରି ଉପଭୋଗ କରିଛନ୍ତି। ଛତ୍ରପୁର ଏନ୍ଏସିର 9 ନମ୍ବର ୱାର୍ଡରେ ୱାର୍ଡ ବାସିନ୍ଦାମାନଙ୍କ ସହିତ ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା, କାଉନ୍ସିଲର ପ୍ରୀତିଛନ୍ଦା ସାମଲ ଓ ଛତ୍ରପୁର ପ୍ରେସ୍ କ୍ଲବର ଉପଦେଷ୍ଟା ପ୍ରଶାନ୍ତ ମହାରଣା ସାମିଲ ହୋଇ ହୋଲି ଖେଳିଥିଲେ। ସମସ୍ତ ବର୍ଗର ଲୋକେ ଏଥିରେ ଉପସ୍ଥିତ ହୋଇ ନିଜ ନିଜ ଭିତରେ ରଙ୍ଗ ଖେଳି ଏହି ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ସେହିଭଳି ପଣ୍ଡା କଲୋନୀରେ କୁନି କୁନି ପିଲା ଧୁମଧାମରେ ପାଳିଛନ୍ତି ହୋଲି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଦିଲୀପ ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।